ଦୁଆର ଦିଦି ଏବେ ଆଇଲି ମା କେନ୍ତା ତୁ ବେଡ଼ାଇ ଯାଉଛୁ ନା କି ସବୁ ଲୋକମାନଙ୍କ ଗଲା ଏବେ ଖାଇ ବେଡ଼ାଇ କୁଡ଼ାଇ ଯାଇଛୁ ଦିଦି ଧାନ ଗଛ ମାନ ଡୋଲି ହେଲା ସବୁ ଖାଣ୍ଡ ବି ପଗ ମନ ଆସି ଖାଇଦେଲେ ବେଡ଼ାଇ କୁଡ଼ା ଯିବା ଇଚ୍ଛା ଲାଗେ ଆଉ ଦିଦି ବସ ଖାତା ମନ ଦୁଃଖ କର ନାଇଁ ମା ମୁଁ ଗୋଟେ ଜୈବିକ ପଦ୍ଧତିରେ ଔଷଧ ଶିଖିଲି ଅଛି ସେଟା କହିଦେବି କରବୁସ କି ଖାଇ ଔଷଧ ଦିଦି ସେଟା ସେ ଔଷଧ ନା ହେଲାନି ମା ଅଗ୍ନିଆସ୍ତ୍ର ଔଷଧ ତିଆରି କରିବା ଖାଇ ଜିନିଷ ଦରକାର ଦିଦି ଏଇ ଔଷଧ ତିଆରି କରିବାକୁ ନାଇଁ କି ମା ଗୋଟେ ମାଟି ହାଣ୍ଡି ଗାଇମୁତ 5 liter ଆରି ଧୂଆଁ ପତର 15 ଆରି କଞ୍ଚା ମରିଚ 1 kg ଆରି ରସୁଣ 1 kg ଲିମ୍ ପତର 3 kg ଗୋଟେ ପାତଲ କନା ଲୋଡ଼ା ମରିଚ ଢେଟି ଖୁସିଲେ ଦଉ ଆରି ରସୁଣ ଆରି ମରିଚ କି ନାଇଁକି ଦୁଇଟା ମିଶେଇ କରି ବାଟି ଦଉ ଏଟା ତ ହେଇଗଲା ମା ଲିମ୍ ପତର କେ ନାଇଁକି ଛେଚି ଦେବା ଆର ଏ ଦୁଙ୍ଗିଆ ପତର କେ ନାଇଁକି ସାନ ସାନ ପିସ ପିସ କରି କାଟି ଦେବା ଗାଇମୁତ ଲଗେ ନାଇଁକି ମା ଏଟା ମାନେ ସବୁ ପକାଇ ଦେବା ଏଟା ତ ସବୁ ପକାଇଲୁ ମା ଏଟା କେ ନେଇକି ଚୁଲି ଲଗେ ନେଇକି ସିଝାଇବାର ଅଛି ତମର ଚୁଲି କୋନ ଲଗାଛେ ଆମର ଚୁଲି ସେବାଟା ଅଛି ଆଜ ତେବେ ଏଟା ନେଇକି ସିଝଉ ଏଟା କେ ନେଇକିରି ମା ଏବେ ଉକୁଲବା ଯାକ ଇତି ବସାଇବାର ଅଛି ଚୁଲି ଲଗେ ହେଲେ ଏ ଅସ ତ ଉକୁଲଲା ମା ଏବେ ଧୁଙ୍ଗିଆ ପତ୍ର କେ ଇତି ପକାଇବାର ଅଛି ଧୂଆ ପତ୍ର ଉକୁଲଲା ତାର ନାଇଁ କି ମା ଏଟା କେ ଉତରେଇ ଦେବାର ଉତରେଇ କରି ହେଲେ କାକର ହେଲା ଉତାରେ ଆର ଗୋଟେ ନେଇକି ବସାଇବାର ଆର ଉକୁଲଲା ଉତାରେ କାକର ହେଲା ଉତାରେ ନେଇକି ଛାନି ଦେବା ଏଟା ତ ମା ଏବେ ଉକୁଲଲାନି ଏଟା କେ ଉତରେଇ କରି ଏବେ କାକର କରବାର ଅଛେ ଏଟା ତ ଏବେ କାକର କଲୁ ମା ଏଟା କେ ଏବେ ଏମିତି କରି ଛାନିବାର ଅଛେ ଏ ଔଷଧ ତ ମା ତିଆରି ହେଇଗଲା ଏ ଔଷଧ ନାଇଁ କି 6 months ଯାକ ରହିଛି ତମର ଧାନ କାଟିବା ଯାକ ମିଶା ଏ ଔଷଧ ରହିଛି ଏ ଔଷଧ କେ ବେଡ଼ାଇ ନେଇ କରି କେନ୍ତା ହଲ ପାଇ ଏ ଔଷଧ କେ ନେଇକିରି ମା ଧାନ ପିଲ ବାହାରିଲା ବେଲେ ଗୋଠା ଆର ଧାନ ନିଙ୍ଗଲା ବେଲେ ଗୋଠା ନେଇକିରି 2 hour ମାରବାର 10 liter ପାଣି ଲଗେ ନାଇଁକି ମା ଅଗ୍ନିଶ୍ର 300 ml ମିଶାଇବାର ଏଟା ବୁଝିଲୁସ କି ନାଇଁ ମା ନାଇଁ ମୋ ହାତ ତରଫ ବୁଝେଇ ଦେ ଗିଲାସ ଲଗେ ଗୋଟେ ଗିଲାସ ଔଷଧ ଆର 10 ଧାନ ପାଣି ମିଶାଇ କରି ମାରବା ଶିଖାଇ ଦେଲା ସମାନ ସବୁ ଉନା ଡାଉ ଖର୍ଚ୍ଚ ହେଇଛି ସବୁ ଜିନିଷ ଆମର ଘରେ ଅଛେ ସେଟା ତିଆରି କରି ବେଳେ ନି ମାରବୁ ଶିଖାଇ ଦେଲ ଦିଦି ସେଟା ଖାଇ ବେଶୀ ସାର ଦେଲା ସେଟା ଖାଇ ବେଶୀ ଧନ୍ୟବାଦ ଆରେ ଜୁହାର ଜୁହାର ଦିଦି।